सर्वप्रथमे पिता पुत्र पवित्र आत्माकर गौरव हो पुणी समस्त को प्रेज द लॉर्ड। आसतु आज ईश्वर वाक्य मध्य गोटे विषय आलोचना करवा। आज आम माने आलोचना करवा यही प्रकार लोक मानू यीशु कहे से दिन मो पाखर दूर हो। सही लोक मानू यही प्रकार लोक मानू यीशु से दिन कहे मो पाखर दूर हो। मु पढ़ुछि जहाँ लिखा जाए माथ्यू पुस्तक 7 पर्व ताहार 23 पद। सेतेबेले मु सेमानंकु स्पष्ट रूपे कहिबी मु तुम्ह मानकु केबे हे जानि नहीं। हे अधर्माचारी माने मो पाखरु दूर हो। प्रार्थना करिया। प्रिय प्रभु धन्यवाद दउछु वाक्य पाठ करिछु ताहा बुझिबु पालन करिबु। शक्ति प्रदान करो साहाय्यकारी आत्मा पठाओ यीशु नाम रे मागिले आमेन। प्रिय प्रभुकर लोक माने यीशु ख्रीष्ट जो दिन विचार करने निमंते आसबे आमे माने जो दिन विचारित हेबु जो दिन ताहांकर आगमन हेबो आउ से दिन रे आम समस्त को से विचार करिवे आउ वाक्य अनुसार से कहिबे आम्भे ताहांकु कहिबु अनेक विषय से आंभ को से दिन स्पष्ट रूपे कहिबे। देखंतु वाक्य लेखा अछि जहाँ से माथ्यू पुस्तक 7:21 पदरे मते प्रभु प्रभु बोली डाकंती। प्रभु प्रभु बोली समस्ते डाकुछंती पृथ्वीर समस्ते जो माने से मानकर प्रभु को डाकुछंती आ प्रभु प्रभु बोली से डाकुछंती। एही प्रकार लोक एही परी प्रभु प्रभु बोली डाकुथिबा प्रत्येक लोक आउ स्वर्ग राज्य रे प्रवेश करि पारिबे नहीं। आउ से माने प्रवेश करिवे जो माने स्वर्गस्थ पितांक यीशु कहिबे मोहर स्वर्गस्थ पितांक इच्छा साधन करे बा जे करिछि सही लोक ही प्रवेश करिवो। देखंतु आम्भमानकर पिता परमेश्वर यीशु को पठाइले ए जगत मध्य आओ यीशु ख्रीष्ट आपण अद्वितीय पुत्र को आम्भ मान को प्रेम करुथिबा हेतु हमें पापी थिलु विनष्ट हेबा पई जाउथिलु। सेई समय पिता परमेश्वर आपना पुत्र को प्रेम स्वरूप पठाइले आओ आपना पुत्र को मध्य रक्षा कले नहीं आंभ मान निमंते उत्सर्ग कले तांकर रक्त रे आमे धौत हेलु पवित्र हेलु। से कहउछंती क्रूसीय मरण क्रूसीय जंत्रणा समय रे आमे देखु जदि मार्क पुस्तक आउ 15:34 रे देखु से कहउछंती एली एली लामा साबक्तानी अर्थात हे मोहर ईश्वर तुम्हें मते कहीं परित्याग कल। अपना पिता को पुत्र गुहार करे मते कहीं परित्याग कल। से पितांकर सामर्थ्य अच्छी
ଆଉ ଜଗତର ସର୍ବଶକ୍ତିମାନ ପରମେଶ୍ୱର ସେଇ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ତଥାପି ସେ ଆପଣା ପ୍ରିୟ ପୁତ୍ରଙ୍କୁ ମଧ୍ୟ ସେ ଉତ୍ସର୍ଗ କଲେ। ସେ ଯେତେ ଦୁଃଖ ଯନ୍ତ୍ରଣା ନିନ୍ଦା ତାଡ଼ନା ଭୋଗ କରୁଅଛନ୍ତି ଆଉ ଆମ୍ଭମାନଙ୍କୁ କରିଥିବା ପ୍ରେମ ଆମ୍ଭେମାନେ ତାଙ୍କ ପୁତ୍ରଙ୍କର ଠାରୁ ଅଧିକ ପ୍ରେମ କଲେ। ଏଠାରେ ପ୍ରକାଶ ପାଏ ଯେ ପୁତ୍ରଙ୍କୁ ମଧ୍ୟ ବଳି ଦେଲେ, ଉତ୍ସର୍ଗ କଲେ ଆମ୍ଭମାନଙ୍କର ନିମନ୍ତେ। ଆଜି ଆପଣଙ୍କୁ ମୋତେ ସେହି ପ୍ରକାର ପ୍ରେମ କରୁଛନ୍ତି, ସେହି ପ୍ରକାର ଆମ୍ଭମାନଙ୍କୁ ଏହି ଜଗତ ମଧ୍ୟରେ ଆଉ ସେ ଚାହାନ୍ତି ଯେ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ପୁତ୍ର ମଧ୍ୟ ଆସିଲେ ପିତାଙ୍କର ଇଚ୍ଛା ସାଧନ କଲେ। ତେଣୁ ଆମେ ଅନେକ ବିଷୟ ଦେଖୁ। ଯୀଶୁ କହୁଛନ୍ତି ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ଆଉ ମୋହର ଖାଦ୍ୟ। ଯୋହନ ଯଦି 4:34 ଆମେ ଦେଖିବା, ଯୋହନ 4:34 ଆଉ ଶିଷ୍ୟମାନେ କହୁଛନ୍ତି ଆଉ ଗୋଟିଏ ଖାଦ୍ୟ ଅଛି, ତୁମେ ସେଇଟା ଜାଣିନାହ। ଆଉ ମୋହର ପିତାଙ୍କର ଇଚ୍ଛାକୁ ସାଧନ କରିବା, ଏହା ମୋହର ଖାଦ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ କେଉଁ ବିଷୟକୁ ଗୁରୁତ୍ୱ ଦେଉଛୁ? ପିତାଙ୍କର ଇଚ୍ଛା ସାଧନ କରିବା ବିଷୟରେ ଆମେ ଗୁରୁତ୍ୱ ଦେଉଛୁ। ପିତାଙ୍କର ଇଚ୍ଛା କ'ଣ? ଯେ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଆସିବେ ଆଉ ଆପଣା ଜୀବନ ଦେବେ, ପରିତ୍ରାଣ ଦେବେ, ପାପରୁ ମୁକ୍ତ କରିବେ ଆଉ ପ୍ରେମ ଆମ୍ଭମାନଙ୍କୁ ଶିଖାଇବେ ଆଉ ଆମ୍ଭମାନଙ୍କୁ ସ୍ୱର୍ଗର ରାସ୍ତା ଦେଖାଇବେ। ଆଉ ତାଙ୍କର ଇଚ୍ଛାକୁ ସାଧନ କଲେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ସେ କହନ୍ତି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଯିଏ ସାଧନ କରିବ ସିଏ ପ୍ରବେଶ କରିବ। ସ୍ୱର୍ଗ ରାଜ୍ୟରେ ସିଏ ଯିବ ଯଦି ପିତାଙ୍କର ଇଚ୍ଛା ସାଧନ କରିନଥିବ। ଆଉ ସେମାନଙ୍କୁ ମୁଁ କହିବି ମୋ ପାଖରୁ ଦୂର ହୋ। ସେଦିନ ଆମେ ମଧ୍ୟ ତାହାଙ୍କୁ କହିବୁ ତୁମ୍ଭ ନାମରେ ଭାବବାଣୀ କହିଲୁ, ତୁମ୍ଭ ନାମରେ ଭୂତମାନଙ୍କୁ ଛଡ଼ାଇଲୁ, ପୁଣି ଅନେକ ଶକ୍ତିର କାର୍ଯ୍ୟ କଲୁ କହିବୁ। ତାହା ହିଁ କରିବା ପାଇଁ କହିଥିଲେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହି ପଠାଇଲେ ଏହି ସମସ୍ତ ବିଷୟ କରିବା ପାଇଁ। ଅନେକ ବିଷୟ କରିଥାଇପାରୁ, କରିଅଛୁ। ସେଦିନ କହିବୁ, ଯୀଶୁ ସେଦିନ ମନା କରିବ ନାହିଁ ତୁମେ କରିନାହ ବୋଲି। କିନ୍ତୁ ସେ କହିଛନ୍ତି, ଯଦି ମାଥ୍ୟୁ 10:8 ଦେଖିବା, ମାଥ୍ୟୁ 10 ପର୍ବ ଆଉ 8 ଯଦି ଆମେ ଦେଖିବା, ତେବେ ସେ କହୁଛନ୍ତି, ଦେଖନ୍ତୁ ମାଥ୍ୟୁ 10:8 ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଏହି ସମସ୍ତ ବିଷୟ କରିବା ପାଇଁ କହିଲେ, କିନ୍ତୁ ଗୋଟିଏ ବିଷୟ କହିଲେ, ତାହା ବିନା ମୂଲ୍ୟରେ ଦାନ କର। ଆପଣ ଆଉ ମୁଁ ତାହା ବିନା ମୂଲ୍ୟରେ ଦାନ କରିଅଛୁ କି? ଆପଣ କରିଛନ୍ତି, ବହୁତ ଭଲ। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ତାହା କହିଛନ୍ତି ବିନା ମୂଲ୍ୟରେ ତାହା କର। ଆଜି ଅନେକ ପ୍ରକାର ଭାବରେ ତାହାର ମୂଲ୍ୟ ମଧ୍ୟ ଆଦାୟ କରାଯାଇ ଥାଇପାରେ। ଯଦି ଆଦାୟ କରିଛୁ କି ମୂଲ୍ୟ, ଯଦି ବିନା ମୂଲ୍ୟରେ ଦେଇଛୁ, ତାହାର ମୂଲ୍ୟ ଅଛି।
ଯଦି ମୂଲ୍ୟ ଆଦାୟ କରିଛୁ ତାହାର ମୂଲ୍ୟ କିଛି ନାହିଁ। ସେଦିନ କହିବେ ମୁଁ ତୁମ୍ଭମାନଙ୍କୁ କେବେ ହିଁ ଜାଣି ନାହିଁ। ଏତେ ଶକ୍ତିର କାର୍ଯ୍ୟକୁ ସେ ଜାଣିବେ ନାହିଁ, ଭୂତ ଛଡ଼ାଇବା ଜାଣିବେ ନାହିଁ, କିମ୍ବା ଭାବବାଣୀ କହିବା କଥା ମଧ୍ୟ ସେ ଜାଣିବେ ନାହିଁ। ଯଦି ଆପଣ ଆଉ ମୁଁ ତାଙ୍କର ବାକ୍ୟ ଅନୁସାରେ ମୁଁ ତୁମ୍ଭମାନଙ୍କୁ ଯେପରି ବିନା ମୂଲ୍ୟରେ ଦେଇଅଛି ସେହି ପ୍ରକାରେ ତୁମେମାନେ ମଧ୍ୟ ବିନା ମୂଲ୍ୟରେ ତାହା କର। ତେଣୁ ସେଇଦିନ ଆପଣଙ୍କର ମୋର ସାହସ ଅଛି କି ପ୍ରଭୁଙ୍କ ପାଖରେ ଠିଆ ହେବା ପାଇଁ? ସେଇ କ୍ରୋଧର ଦିନରେ, ସେଇ ଆଗମନ ଦିନରେ, ଆଉ ବିଚାର ଦିନରେ। ଆଉ ସେଇଥିପାଇଁ ଆମେ ଦେଖୁ ଯେ ପ୍ରଥମ ଯୋହନ 2:28 ପଦରେ ଆମ୍ଭେମାନେ ତାହାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ସାହସ ରହିବା ଆବଶ୍ୟକ। ତାଙ୍କ ଆଗରେ ଆମେମାନେ ଯେପରି ଲଜ୍ଜିତ ନ ହେବୁ। ଆପଣଙ୍କୁ ମୋତେ ଯଦି ତାହା କହିବେ, ହେ ଅଧର୍ମାଚାରୀମାନେ ମୋ ପାଖରୁ ଦୂର ହୁଅ, ଆମେ ଲଜ୍ଜିତ ହୋଇଯିବୁ। ଆମର ସାହସ ହେବ ନାହିଁ ତାଙ୍କ ପାଖରେ ଠିଆ ହେବା ପାଇଁ। ତେବେ ଦେଖୁ ଆମେ ଯେ ସେହି ବ୍ୟକ୍ତିମାନଙ୍କୁ ଯେଉଁମାନେ ପିତାଙ୍କର ଇଚ୍ଛାକୁ ସାଧନ କରନ୍ତି ନାହିଁ, ନିଜର ଇଚ୍ଛାକୁ ସେମାନେ ପୂର୍ଣ୍ଣ କରନ୍ତି। ହଁ, ଆପଣ କିମ୍ବା ମୁଁ ଭାବିଥାଇପାରୁ, ମୁଁ କ'ଣ ଜୀବନରେ ଗୋଟିଏ ମଧ୍ୟ ଠିକ୍ କରିନାହିଁ କି ଭଲ କାର୍ଯ୍ୟ କରିନାହିଁ? ହଁ, କରିଛୁ, ସବୁ କରିଛୁ। ହୋଇପାରେ ତାହା ଈଶ୍ୱରଙ୍କର ଇଚ୍ଛାରେ ହିଁ ନଥାଇପାରେ, କିଛିଟା ସ୍ୱାର୍ଥ ପାଇଁ କରିଥାଇପାରୁ, ଆହୁରି ବି ଠିକ୍ କରିଥାଇପାରୁ। ଭଲ ଚାକିରି, ଭଲ ବେପାର, ଆଉ ଭଲ ଉପାର୍ଜନର ପନ୍ଥା, ପିଲାମାନଙ୍କର ଭବିଷ୍ୟତ ବି ଗଠନ କରିଛୁ, ସମସ୍ତ ବିଷୟ କରିଛୁ। ଠିକ୍ ଅଛି, ଆଜି ପିତାଙ୍କର ଇଚ୍ଛାକୁ ସାଧନ କରିବା ବା ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା, ସେଇ ବିଷୟ ଯାହାକି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଚିନ୍ତା କରିବା, ଯୋଜନା କରିବା, ଆପଣ ଏବଂ ମୁଁ ତାହା କରିବା ଯେ ଈଶ୍ୱରଙ୍କ ରାଜ୍ୟକୁ ବୃଦ୍ଧି କରିବା ନିମନ୍ତେ, ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଗୋଟିଏ ଆତ୍ମା ବିନଷ୍ଟ ନ ହୁଏ, ଆଉ ପାପୀର ମରଣ ତାହାଙ୍କର ସନ୍ତୁଷ୍ଟ ନାହିଁ, ପାପୀ ଯେ ଆପଣଙ୍କ ପଥରୁ ଫେରିବ, ଏହି ବିଷୟକୁ ଚିନ୍ତା କରିଛୁ କି? ଯଦି କରିନାହୁଁ, ଆପଣ କିମ୍ବା ମୁଁ, ଯେକୌଣସି ବ୍ୟକ୍ତି, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ଆପଣ ପାରୁଛନ୍ତି ପ୍ରଭୁଙ୍କର ସେବା କରନ୍ତୁ। ତାଙ୍କର ଇଚ୍ଛା ଆତ୍ମା ଲାଭ କରିବା, ବିନଷ୍ଟ ଲୋକମାନଙ୍କୁ ଉଦ୍ଧାର କରିବା, ପାପରେ ପତିତ ଲୋକମାନଙ୍କୁ ଉଦ୍ଧାର କରିବା, ସେଇ କାର୍ଯ୍ୟ ହୋଇପାରେ। ଆପଣ ଯାଉଛନ୍ତି, ଠିକ୍ ଅଛି। ଯଦି ଯାଇପାରୁନାହାନ୍ତି, ଆପଣ ପଠାନ୍ତୁ, କାରଣ ଆପଣ ଯେଉଁ ସ୍ଥାନକୁ ଯାଇପାରୁନାହାନ୍ତି ସେହି ସ୍ଥାନକୁ ଅନ୍ୟମାନେ ଯାଉଛନ୍ତି, ସେମାନଙ୍କୁ ଆପଣ ପଠାନ୍ତୁ। ଆଉ ଯେକୌଣସି ପ୍ରକାରେ ଆପଣ ଆତ୍ମା ଲାଭ କରିବା ବିଷୟ ସବୁବେଳେ ଚିନ୍ତା କରନ୍ତୁ। ଏକ ତ ନିଜେ ଯାଆନ୍ତୁ, ନାହିଁ ତ ମୂଲ୍ୟ ଦେଇ ଅନ୍ୟକୁ ପଠାନ୍ତୁ। ପ୍ରଭୁ ତାଙ୍କର ଇଚ୍ଛା ଯେ ଆପଣଙ୍କ ଦେଇ ମୋ ଦେଇ ଆଉ ତାଙ୍କର ଇଚ୍ଛା ସାଧନ ହେବା ଆବଶ୍ୟକ, ତାଙ୍କର ଇଚ୍ଛାରେ ଆମେ ଚାଲିବା ଆବଶ୍ୟକ। ଆଉ ଏହି ଜଗତ ମଧ୍ୟରେ ଯେତେ ଦିନ ବଞ୍ଚିଛୁ, ଆମ୍ଭେ 40 ବର୍ଷ, 50 ବର୍ଷ, 60 ବର୍ଷ, 80 ବର୍ଷ କିମ୍ବା 90 ବର୍ଷ, ଆମେ ଯେଉଁ ବର୍ଷ ବଞ୍ଚିଛୁ, ସେହି ବର୍ଷ ମଧ୍ୟରେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆମେ କେତୋଟି କାର୍ଯ୍ୟ କରିଛୁ, ବା ତାଙ୍କର ବାକ୍ୟକୁ ପାଳନ କରିବା ପାଇଁ, ଆତ୍ମା ଲାଭ କରିବା ପାଇଁ। ଆଉ ଆମ୍ଭେ ସବୁବେଳେ ପ୍ରାର୍ଥନା କରୁ, ତୁମ୍ଭର ରାଜ୍ୟ ଆସୁ,
ଆଉ ଖାଲି ପ୍ରାର୍ଥନାରେ କହୁ, ତୁମ୍ଭର ଇଚ୍ଛା ସଫଳ ହେଉ ପ୍ରାର୍ଥନାରେ କହିଥାଉ। କିନ୍ତୁ ପ୍ରାର୍ଥନା ଖାଲି କରିବା ତାହା ନୁହେଁ। ତାହା ସଫଳ ହେବା ନିମନ୍ତେ ଆପଣଙ୍କର ମୋର ଆଉ ସେଠି ଆମର ଅଭିନୟର ଆବଶ୍ୟକ ଅଛି। ହୋଇପାରେ ଯିବା, ନାଇଁ ତ ଅର୍ଥର ସାହାଯ୍ୟ କରିବା, ନାଇଁ ତ ସେମାନଙ୍କୁ ଉତ୍ସାହ ଦେବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସମସ୍ତ ବିଷୟରେ ଆପଣ ଆଉ ମୁଁ ତାଙ୍କର ଇଚ୍ଛାକୁ ସାଧନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେଇଦିନ କହୁଛନ୍ତି ଯେ ଆପଣା ପୁତ୍ରଙ୍କୁ ମଧ୍ୟ ସେ ରକ୍ଷା କଲେ ନାହିଁ, ଆପଣଙ୍କୁ ମୋତେ ପ୍ରେମ କରି। ଆଉ ସେହି ପ୍ରଭୁ ଆଜି ଯଦି ଆମେ ଏଇ ବାକ୍ୟ ଅନୁସାରେ ତାଙ୍କର ଇଚ୍ଛାକୁ ସାଧନ କରିବା ନାହିଁ, ଆଉ ତାଙ୍କର ପାଖରେ ମଧ୍ୟ ଠିଆ ହେଇପାରିବା ନାହିଁ। ଦୂର ହୁଅ, ତାଙ୍କ ପାଖରେ ଠିଆ ହେବାର ଯୋଗ୍ୟତା ନଥିବ। କିନ୍ତୁ ଅବା ଆମ୍ଭମାନଙ୍କର ସାହସ ମଧ୍ୟ ନଥିବ। ଆପଣ ବ୍ୟକ୍ତିଗତ ଭାବେ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଏଇ ବାକ୍ୟ ଆଉ ଥରେ ମଧ୍ୟ ପଢ଼ିବା, ତାକୁ ଧ୍ୟାନ କରିବା। ପ୍ରଭୁ ମୋତେ ପ୍ରକୃତରେ କ'ଣ କହୁଛନ୍ତି, ତାଙ୍କର ଇଚ୍ଛା ସାଧନ କରିପାରିଛି ନା ନାହିଁ? ଯଦି କରିପାରି ନାହିଁ, ତେବେ ତାଙ୍କର ଇଚ୍ଛା ସାଧନ କରିବି। ପ୍ରଥମେ ତାଙ୍କର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରିବି। ତାଙ୍କର ରାଜ୍ୟ ପୁଣି ଧାର୍ମିକତା, ସବୁକିଛି ପ୍ରଭୁ ମୋତେ ଯୋଗାଇବେ। ପ୍ରଭୁଙ୍କର ଗୌରବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଦେଇ ଯେ ସେହିଦିନ ସେହି ଲୋକମାନଙ୍କୁ କହିବେ ଯେ କେବଳ ପ୍ରଭୁ ପ୍ରଭୁ ବୋଲି ଡାକନ୍ତୁ, ଆଉ କିଛି ନଥାଏ। ହୋଇପାରେ ସୁସ୍ଥତା, ଭାବବାଣୀ, ଶକ୍ତିର କାର୍ଯ୍ୟ କରିଥାଇ ପାରନ୍ତି, ବିନା ମୂଲ୍ୟରେ ହେଇନଥାଇପାରେ। ହୋଇପାରେ ସ୍ୱାର୍ଥରେ, ହୋଇପାରେ ମୂଲ୍ୟ ଆଦାୟ କରି କହିବେ ମୋ ପାଖରୁ ଦୂର ହୁଅ। ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ପ୍ରଭୁ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କରନ୍ତୁ। ଆମ୍ଭେମାନେ ବାକ୍ୟ ଅନୁସାରେ ଜୀବନ କାଟିବା, ସ୍ୱର୍ଗରେ ପ୍ରବେଶ କରିବା। ଆମେନ୍।